ଅଫିସ ଗଲେ ଫିନିଶ କରେ ଦେହଟା ଟିକେ ଭଲ ହଉଛ ତ ସେଇଥିପାଇଁ ଫେରି ଆସିଛି ଘରୁ ଗଲା ତ ଦେହଟା ଭଲ ଥିଲା ଏବେ ପୁଣି କଣ ହେଇଛି ନାଇଁ ମାନେ ପୁଣି କି ମାନେ ତମ କଥାବାର୍ତ୍ତାରେ ମତେ କିଛି ଅଲଗା ଅଲଗା ଆସୁଛି ଦେହଟା ଭଲ ଥିଲେ କଥାବାର୍ତ୍ତା ଏମିତି ହୁଏ ନାଇଁ ସେ କଥା ନୁହେଁ ଯେ ତମ କଥାବାର୍ତ୍ତାରେ ମତେ ଜଣା ପଡୁଛି ତମେ କିଛି ଅପରାଧ ଘଟେଇ ଆସିଛ ଆପଣ ସବୁକିଛି ବୁଝିପାରିବେ।